ସବୁ ବର୍ଷ ପରି ଏ ବର୍ଷ ପୁଣି ଥରେ ଚୁତିଆ କଟିବ। ଟିକେ ଖାଲି କ୍ୟାମେରା ପୋଜିସନ ଚେଞ୍ଜ କରିଦେଇ ପ୍ରସ୍ତୁତ କରୁଛୁ ଆଇଫୋନ 13 ପ୍ରୋ। ଏଥିରେ ଅଛି ନ୍ୟୁ ୱାଇଡ୍ ଆଣ୍ଡ ଅଲ୍ଟ୍ରା ୱାଇଡ୍ କ୍ୟାମେରା, ଯୋଉଥିରେ ତମ ଗନ୍ଧିଆ ମୁହଁର ଫଟୋ କଷ ଆସିବ। ଆଉ ଆଇଫୋନରେ ଉଠେଇଛ ବୋଲି ସବୁଆଡେ ଟିପି ଦେଇଦବ। ନ୍ୟୁ ଟେଲିଫୋଟୋ କ୍ୟାମେରାରେ ଅଛି 3 ଟାଇମ୍ସ ଅପ୍ଟିକାଲ ଜୁମ୍, ଯୋଉଥିରେ ତମେ ତମ କ୍ରସର ବ୍ରଣକୁ ବି ଜୁମ୍ କରି ଦେଖିପାରିବ। ଡାଉନଲୋଡ ଅପଲୋଡ ସ୍ପିଡ ବହୁତ ଫାଷ୍ଟ। ଘଣ୍ଟାକରେ 1.5 GB ସାରିଦେଇ ଦିନ ସାରା ଆକୁ ତାକୁ ହଟସ୍ପଟ ମାଗିବ। ହାତରୁ ପଡ଼ିଗଲେ ଗାଣ୍ଡି ଫାଟିଯିବ, ହେଲେ ଫୋନର କିଛି ହବନି। ଆଇଫୋନ 13 ପ୍ରୋ ଅଫର୍ସ ଫିଲ୍ମ ମେକିଂ କାପାବିଲିଟିଜ, ଯୋଉଟା ତମକୁ ଘଣ୍ଟା ଫରକ ପଡ଼ିବ ତମେ ବାଳ ରିଲ୍ସ ବନେଇ ଚାଲ। ଇଟ୍ ଅଲସୋ ପ୍ରୋଭାଇଡ୍ସ ସିନେମାଟିକ ମୋଡ ଆଣ୍ଡ ଅଟୋମେଟିକ ଫୋକସ ସିଫ୍ଟିଂ। ୱାନ୍ସ ଅଗେନ୍ ଆଇ ଏମ୍ ରିପିଟିଂ, ତମକୁ ବାଳ ଘଣ୍ଟା ଫରକ ପଡ଼ିବ ତମେ ରିଲ୍ସ ବନେଇ ଚାଲ। ଟୋଟାଲ ଉପରେ କହିବାକୁ ଗଲେ ଫୋନଟା ପୁରା ପାଣି ଭଳିଆ ଚାଲିବ, କାରଣ ଆମେ ଏଥିରେ ଦେଇଛୁ A15 ବାୟୋନିକ, ୱାର୍ଲଡସ୍ ଫାଷ୍ଟେଷ୍ଟ ସ୍ମାର୍ଟଫୋନ ଚିପ୍, ଯୋଉଥିରେ ତମେ ସେଇ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ହିଁ ଚଲେଇବ। ଗେଟ୍ ରେଡି ଟୁ ସି ଦ ଡ୍ରିମ୍ ଅଫ୍ ବାଇଂ ଆଇଫୋନ 13 ପ୍ରୋ। ଯଦିଓ ତମର ଆଇଫୋନ 1 କିଣିବାକୁ ବି ଔକାତ ନାହିଁ। ଧନ୍ୟବାଦ।